ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଯୁବ ହାସ୍ୟ ଅଭିନେତା ଗୁରୁପୁଷ୍ଟି ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଅଦିନିଆ ବର୍ଷା ପାଇଁ ବହୁ ସ୍ଥାନରେ ଯାତ୍ରା ପ୍ରଭାବିତ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଏପ୍ରିଲ ମାସ 1 ତାରିଖ ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ? ଆପଣଙ୍କ ପିଲାମାନଙ୍କର ସୁନ୍ଦର ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ସାଥିରେ। ଆଜି ହିଁ ଯୋଗାଯୋଗ କରନ୍ତୁ ନିୟର BSNL ଟାୱାର କୋଡ଼ା ଛକ ବାଲେଶ୍ୱର। ସୁନ୍ଦର ସୁବିଧା ସହିତ ଉତ୍ତମ ଭବିଷ୍ୟତ ପାଇଁ ଆଜି ହିଁ ଆପଣଙ୍କ ପିଲାମାନଙ୍କର ନାମ ଲେଖାନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ନିୟର BSNL ଟାୱାର କୋଡ଼ା ଛକ ବାଲେଶ୍ୱର। ଆସନ୍ତୁ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ ଶ୍ରୀଜଙ୍ଗ ବାସନ୍ତୀ ପଡ଼ିଆ ଶ୍ରୀଜଙ୍ଗ ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆଜି ପାଇଁ ଟିକେଟ ଦର ହେଉଛି 200 ଟଙ୍କା ଏବଂ 150 ଟଙ୍କା ମାତ୍ର। ଯାତ୍ରା ବାସା କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ ଡାମରପୁର କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ତବି ନାମୁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ ବାବର କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ରଚନା ନବଘଣ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ବରି ମାର୍କୁଣା ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ସଞ୍ଜ ଆସେ ନଈ ନଈ ଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ ତିରୁମହଲା ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ଚାଲିବା ଆଗରୁ ବାଟ ସରିଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ ଉରାଳି ହାଟଡିହି କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ରଙ୍ଗ ରଗେଇଛି ରଙ୍ଗ ନାଗରୀ। ରଚନା ଅନୁରାଗ, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ୍ ରଙ୍ଗମଞ୍ଚର ଦ୍ୱିତୀୟ ଅଭିନୟ ରଚନୀ ବିଜିଗୁଳ କଣିହା ଅନୁଗୁଳ। ଆଜି ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର 2 ଗୋଟି ସୋ। ପ୍ରଥମ ସୋର ନାଟକ ଦେହରେ ଧରାମ ଦୁଃଖ ପାସୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଦ୍ୱିତୀୟ ସୋର ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ମର୍ଯ୍ୟାଦାପୁର କବାଟ ବନ୍ଧ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ ବେଢ଼ାପଡ଼ା ରାସୋଳ ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଓ। ଯାତ୍ରା ଧଉଳି ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ଦେଉଳବାଡ଼ ସିନ୍ଦୁରମୁହଁ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜନୀ ଖୁଣ୍ଟୁଣି କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ବାଟରେ ଅନ୍ଧାର ହେଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ତୃତୀୟ ଅଭିନୟ ରଜନୀ ଚନ୍ଦନପୁର ସିଂହପୁର ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ତୁ ଯେଉଁଠି ମୁଁ ସେଇଠି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ ଉଗ୍ରତାରା ଜଙ୍କିଆ ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ।
ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ଅଭିନୟ ରଜନୀ କୁମାରପୁର କଟକ ଆଜି ମଞ୍ଚସ୍ଥ ହେବ ନାଟକ ଭୁଲି ଯା ଯାହା ଭୁଲ ହୋଇଛି ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର କିଶୋର ମହାପାତ୍ର ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ ସଙ୍ଗୀତ ଅଭିଜିତ ମଜୁମଦାର ଯାତ୍ରା ଖିଲାଡ଼ି ପାର୍ବତୀ ଗଣ ନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ଅନନ୍ତପୁର ଜଗତସିଂହପୁର ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋ ଜିଅନ୍ତା ଠାକୁର କାହାଣୀ ସଂଳାପ ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ର ଭୁବନର ଦ୍ୱିତୀୟ ଅଭିନୟ ରଜନୀ ଦହିସଡ଼ା ସୁର ବାଲେଶ୍ୱର ଆଜି ମଞ୍ଚସ୍ଥ ହେବ ନାଟକ ବାପ ଘରୁ ମୁଁ କରିଛି ପାପ ରଚନା ସନ୍ତୋଷ ନାରାୟଣ ନିର୍ଦ୍ଦେଶନା ଶାରଦା ରଣା ସଙ୍ଗୀତ ବିକାଶ ଶୁକ୍ଳା ମା ଶକ୍ତିମୟୀ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ ପିପିଲି ପୁରୀ ଆଜି ମଞ୍ଚସ୍ଥ ହେବ ନାଟକ ତୋ ପାଇଁ ନେବି ମୁଁ ଶହେ ଜନ୍ମ ରଚନା ସନ୍ତୋଷ ନାରାୟଣ ନିର୍ଦ୍ଦେଶନା ଶାରଦା ରଣା ସଙ୍ଗୀତ ଲିପୁ ସାର ଅପେରା ସାଇ ସମ୍ରାଟର ଚତୁର୍ଥ ଅଭିନୟ ରଜନୀ ତେଲକୁଇ କେନ୍ଦୁଝର ଆଜି ମଞ୍ଚସ୍ଥ ହେବ ନାଟକ ଝୁରୁଥିବି ତୋତେ ଜୀବନ ସାରା ରଚନା ଡକ୍ଟର ସୁଧାଂଶୁ ନାୟକ ନିର୍ଦ୍ଦେଶନା ବିଜୟ ଦାସ ସଙ୍ଗୀତ ବିକାଶ ଶୁକ୍ଳା ଅପେରା ସାଇ ଦୁର୍ଗାର ପ୍ରଥମ ଅଭିନୟ ରଜନୀ ତେନ୍ତୁଳି ଢିଅ ଚାନ୍ଦବାଲି ଭଦ୍ରକ ଆଜି ମଞ୍ଚସ୍ଥ ହେବ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ ରଚନା ଡକ୍ଟର ନିହାର ମହାନ୍ତି ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର ସଙ୍ଗୀତ ବିକାଶ ଶୁକ୍ଳା ଯାତ୍ରା ରାଜନନ୍ଦିନୀର ଦ୍ୱିତୀୟ ଅଭିନୟ ରଜନୀ ଗୁଖନୀ ରାଜନଗର କେନ୍ଦ୍ରାପଡ଼ା ଆଜି ମଞ୍ଚସ୍ଥ ହେବ ନାଟକ ସ୍କୁଲ ମାଷ୍ଟର ରଚନା ନବଘନ ରାଉଳ ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି ସଙ୍ଗୀତ ମିହିର ମହାନ୍ତି ମା ଦୁର୍ଗାଶ୍ରୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ ହାଟସାହି ପିପିଲି ପୁରୀ ଆଜି ମଞ୍ଚସ୍ଥ ହେବ ନାଟକ ସଜନୀ ଆଖିରେ ଦିଟୁ ପାରୁହ ରଚନା ଜୀବନ ଜେନା ନିର୍ଦ୍ଦେଶନା ହରି ସାମନ୍ତ ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମ ରୂପରେଖ ବଦଳିବା ପାଇଁ ଚେଷ୍ଟା କରିବୁ ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ଜୟ କଳା ନମସ୍କାର।